ଆଜି ସାରା ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆମେ ଆଜି ଆପଣମାନଙ୍କୁ ଏଭଳି ଏକ କଳାକାରଙ୍କ ସାମ୍ନାକୁ ଆଣିବୁ ଯିଏକି ମଧ ଅଭିଯାନ କହିବା କି ଆମର କରୋନା ସତର୍କତା ବାର୍ତ୍ତା ତାଙ୍କେ ଗୀତ ମାଧ୍ୟମରେ ଏହି ବାର୍ତ୍ତା ବାଣ୍ଟି ବୁଲୁଛନ୍ତି। ଆମେ ଆଜି ପହଞ୍ଚିଛୁ ଅବିଭକ୍ତ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ଦୁଇ ଭାଇ ଶାନ୍ତି ପ୍ରକାଶ ଏବଂ ଜ୍ୟୋତି ପ୍ରକାଶ। ତ ଶାନ୍ତି ଭାଇ, ତ ଆପଣଙ୍କର ଏହି ଅଭିଯାନ କେବେ ଆରମ୍ଭ ହୋଇଥିଲା? ଏ ଅଭିଯାନଟା 1999ରୁ ଆରମ୍ଭ କରିଛି ସାର୍। ଆଉ ଏ ଅଭିଯାନଟା ଆମେ ଛୋଟବେଳରୁ ଗୀତ ଗାଉଥିଲୁ, କିନ୍ତୁ ଏମିତି ନାହିଁ, ସଚେତନ ଉପରେ ଆମେ 1999ରୁ ହିଁ ଆରମ୍ଭ କରିଛୁ। ଆଚ୍ଛା, ଆପଣ ଏହି ସଚେତନା ବାର୍ତ୍ତା ଲୋକମାନଙ୍କୁ କ'ଣ କ'ଣ ବିଷୟରେ ଦେଉଛନ୍ତି? ମଦ ଉପରେ ଦେଉଛୁ, ତାପରେ ଦୁର୍ନୀତି ଉପରେ, ସାକ୍ଷରତା ଉପରେ, ସ୍ୱଚ୍ଛ ଭାରତ ଉପରେ, ଏବଂ ବର୍ତ୍ତମାନ କରୋନା ମହାମାରୀ ସମୟରେ କରୋନା ପାଇଁ ସଚେତନ ମଧ୍ୟ ଦେଇଛୁ। ନିଶ୍ଚିତ ଭାବରେ ତାଙ୍କେ କରୋନା ମଦ ଅଭିଯାନ ଏଭଳିଆ ଦୁନିଆ ଅଭିଯାନରେ ତାଙ୍କେ ସତର୍କତାର ବାର୍ତ୍ତା ଶୁଣୁଛନ୍ତି। ପ୍ରଥମେ ଶୁଣିନେବା ତାଙ୍କ ଠାରୁ ସୁପ୍ରସିଦ୍ଧ ଗୀତ ମଦ ଅଭିଯାନ ପାଇଁ ସେମାନେ ଯେଉଁ ଗୀତ ଗାଇଥିଲେ ତାଙ୍କଠୁ ଏ ଗୀତଟା ଆମେ ଶୁଣିନେବା। ଭାଇ ଭାଇ ରେ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ପିବି ନାହିଁ, ନାଇଁ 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 ପିବି ନାହିଁ, ମଦୁଆ ହେବି ନାହିଁ, ପତୁଆ ହେବି ନାହିଁ, ମଦୁଆ ହେବି ନାହିଁ, ପତୁଆ ହେବି ନାହିଁ, ଚଳରେ ଛଣ ନାହିଁ, ତୁଲି ମୁଣ୍ଡେ ଲୁଣ ନାହିଁ, ଚଳରେ ଛଣ ନାହିଁ, ତୁଲି ମୁଣ୍ଡେ ଲୁଣ ନାହିଁ, ଚୁଲିରେ ବିଲ ଶୋଇଛି, ଚଳ ପଟେ ଜନ ଦୁଶୁଛି, ଚୁଲିରେ ବିଲ ଶୋଇଛି, ଚଳ ପଟେ ଜନ ଦୁଶୁଛି, ବନ୍ଧୁ ରେ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ପିଲା ପେଟେ ଦାନା ନାହିଁ, ମା କିଣା ଦେହ କନା ନାହିଁ, ପିଲା ପେଟେ ଦାନା ନାହିଁ, ମା କିଣା ଦେହ କନା ନାହିଁ, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ବନ୍ଧୁ ରେ ମଦ ପିବି ନାହିଁ, ନାଇଁ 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 ପିବି ନାହିଁ, ମଦ ପିବି ନାହିଁ, ନାଇଁ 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 ପିବି ନାହିଁ। ବହୁତ ସୁନ୍ଦର ଭାବରେ ତାଙ୍କର ସୁମଧୁର କଣ୍ଠରେ ଏଇ ମଦ ପିଇବି ନାହିଁ ଗୀତଟା ଶୁଣେଇଲେ, ଏବଂ ତାଙ୍କ ସହିତ ଆଉ କିଛି ଆଲୋଚନା କରିବା, ତାଙ୍କର ଏଇ ଗୀତ ବୋଲିବା ପ୍ରେମ କେବେଠାରୁ ଆରମ୍ଭ ହେଇଥିଲା, ଏବଂ ଏଇ ଗୀତ ମାଧ୍ୟମରେ ସିଏ ଯେଉଁ ରାଜ୍ୟ ସରକାରଙ୍କର କଳା ଭତ୍ତା ପାଉଛନ୍ତି କି ନାହିଁ ତାଙ୍କ ସହିତ ଆଲୋଚନା କରିବା। ଆମ ପ୍ରକାଶ ଶାନ୍ତି ପ୍ରକାଶ ଜ୍ୟୋତିଷ ପ୍ରକାଶ ଭାଇ ଅଛନ୍ତି। ଭାଇ, ଆପଣ ଏଇ ମଦ ପିଇବି ନାହିଁ କିମ୍ବା ଅନ୍ୟ କୌଣସି ଗୀତ ଗାଉଛନ୍ତି, ତ ଏଇ ଗୀତ ଗାଇବା ନିଶା କେବେଠୁ ଆପଣଙ୍କୁ ଲାଗିଲା? ଆମେ ପିଲାବେଳେ ଗାଉଥିଲୁ, କିନ୍ତୁ 99ରେ ଆମେ ପ୍ରକୃତରେ ଜାଣିଲୁ ଆଉ ଶିକ୍ଷା ଉପରେ ଗାଇବା ପାଇଁ ଆରମ୍ଭ କଲୁ ଗୀତ ଯାକ, ତାପରେ ସମସ୍ତଙ୍କୁ ଶିକ୍ଷା ଦେଇ ଦେଇ ଆଣିଲୁ। ମଦ ପିବି ନାହିଁ ଆମ ଗାଁ ଆଡ଼େ ନାହିଁ, ବହୁତ ପିଉଥିଲେ ଲୋକ, ଆମ ନାଲକୋ ଆଇଲା ତ ନାଲକୋ ଚାକିରି କରିବା ପାଇଁ ବୋଲି ସମସ୍ତେ ଚାକିରି କଲେ, ତାପରେ ମଦ ପିଇ ପିଇ ମରିଯାଉଥିଲେ କେତେ ଜଣ, ତାପରେ ଆମେ ଦେଖିଲୁ, ତାପରେ ଶିକ୍ଷା ଦେଲୁ ଏ ଗୀତ ଗାଇକରି ସମସ୍ତଙ୍କୁ ସଚେତନ କରିବା। ତାପରେ ସାକ୍ଷରତା ବିଷୟରେ, ପାଠ ପଢ଼ୁନଥିଲେ ପିଲାମାନେ, ସ୍କୁଲ ଗୋଟେ ମାଷ୍ଟର ଥିଲା ସ୍କୁଲରେ, ଆସି ପଢ଼ାଉଥିଲେ, ପିଲାମାନେ ଡରିକରି ପଳାଉଥିଲେ ମାରବେ ବୋଲି କରି, କିନ୍ତୁ ସାକ୍ଷରତା ଉପରେ ଗୀତ ଯେତେବେଳେ ଗାଇଲୁ ପିଲାମାନେ ପାଠ ପଢ଼ିବା ପାଇଁ ଆରମ୍ଭ କଲେ। ତାପରେ ଦୁଇଟା ମାଷ୍ଟର ହେଲେ, ଦୁଇଟା ମାଷ୍ଟର ଠୁ ତିନିଟା ହେଲେ, ଏମିତି ସାକ୍ଷରତା ଶିକ୍ଷା ଦେବା ଦ୍ୱାରା ସେମାନେ ପାଠ ପଢ଼ି ପାରୁଛନ୍ତି ଏବେ ବର୍ତ୍ତମାନ। ନିଶ୍ଚିତ ଭାବରେ ଯିଏକି ଶାନ୍ତି ଭାଇ କହୁଥିଲେ ତାଙ୍କର ଏଇ ଗୀତ ମାଧ୍ୟମରେ ଯେ ପିଲାମାନେ ଆଗରେ ସ୍କୁଲ ଗଲେ ତାଙ୍କର ଶିକ୍ଷକମାନେ ମାରିବେ ବୋଲିକି ଡରିକି ସ୍କୁଲ ଯାଉନଥିଲେ, ଏମାନେ ସେ ଶିକ୍ଷା ଉପରେ ମଧ୍ୟ
ସତର୍କତା ବାର୍ତ୍ତା ଦେଇ ଗୀତ ଗାଇଥିଲେ, ସେ ଗୀତକୁ ପ୍ରଭାବିତ ହୋଇ ପିଲାମାନେ ସେଇ ସ୍କୁଲ ଗୁଡ଼ାକୁ ଯାଉଛନ୍ତି ଏବଂ ସେଇଠି ଏବେ ଯେତେବେଳେ କହୁଥିଲେ ତାଙ୍କେ ଜଣେ ଶିକ୍ଷକ ଥିଲେ, ଏବେ ଆଉ ସେ ଜାଗାକୁ ଶିକ୍ଷକ ବଢ଼ିକି 2 ଜଣ ହେଇସାରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ସ୍ୱାଧୀନତା ଦିବସ, ସ୍ୱାଧୀନତାର 75 ଦିବସ ସାରା ଭାରତ ବର୍ଷ ପାଳୁଛନ୍ତି, ସେ ସମ୍ବନ୍ଧରେ ଆମେ ଅନ୍ୟ ଏକ ଗୀତ ଶୁଣି ନେବା ତାଙ୍କ ଠାରୁ, ସ୍ୱାଧୀନତା ଗୀତ ନେଇକି। ବର୍ତ୍ତମାନ ଶୁଣିବା ସ୍ୱାଧୀନତା ଉପଲକ୍ଷେ ଯେ ମହାତ୍ମା ଗାନ୍ଧୀ ଆଜି ଆମମାନଙ୍କ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଆଜି ତାଙ୍କ ଯୋଗୁଁ ଆମେ ଏଇ ପୋଷାକ ପିନ୍ଧି ପାରୁଛୁ। ଆଜି ତାଙ୍କ ପାଇଁ ଆମେ ଭାରତ ବର୍ଷରେ ଆମେ ଚଳିପାରୁଛୁ, ଖାଇବା ପାଇଁ ପାଇପାରୁଛୁ, ସବୁକିଛି ପାଇପାରୁଛୁ। ସେ ସମୟରେ ନଥିଲା, ସେ ଆମର ପୂର୍ବପୁରୁଷ ମାନେ ଖାଇବା ପିଇବା ମଧ୍ୟ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଯୁଗରେ ସବୁକିଛି ଆମକୁ ସୁବିଧା ଦେଇଛନ୍ତି, ସ୍ୱାଧୀନତା ଆଣିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ସେ ଗୀତଟିଏ ଆପଣମାନଙ୍କୁ ଶୁଣାଇବୁ। ଗଗନ ପବନରେ ତ୍ରିରଙ୍ଗା ପତାକା, ତାରି ଚରଣରେ ନୂଆଇନ ମଥା। ଗଗନ ପବନରେ ତ୍ରିରଙ୍ଗା ପତାକା, ତାରି ଚରଣରେ ନୂଆଇନ ମଥା। ଦିନେ ବାକେ ଉଠି ବାପୁଜି ଆମରି, କଠିନ ପାଇସେ କହିଲେ ତିଆରି। ବାଜୁ ଆଜି ମର୍ତ୍ତ ଧାମେ ପିଡ଼ା ବଂଶି ତୁରି, ଗଗନ ପବନରେ ତ୍ରିରଙ୍ଗ ପତାକା, ତାହାରି ଚରଣରେ ନୂଆଇଲୁ ମଥା। ଇଂରେଜ ମାନଙ୍କ ଶକ୍ତିଶାଳୀ ଜାତି, ଶାସନ କରିଲେ ଇଂରେଜରୁ ଆସି। ପରାଧୀନ ଥିଲା ଭାରତ ଆମରି, ଦେଖ ସର୍ବେ ଭାରତ ସ୍ୱାଧୀନ ହେଲା ଆଜି। ଗଗନ ପବନରେ ତ୍ରିରଙ୍ଗ ପତାକା, ତାହାରି ଚରଣରେ ନୂଆଇଲୁ ମଥା। ସତେ ଯେମିତି ଆଙ୍କ ଗୀତ ଶୁଣିଲେ ଆମେ ସେଇ ଗଗନ ପବନରେ ତିରଙ୍ଗା ପତାକା ସେଭଳି ନିଜକୁ ଝୁମେଇ ଦେଉଛୁ। ତାଙ୍କର ବହୁତ ସୁନ୍ଦର ବାର୍ତ୍ତା ରହିଛି। ଆଉ ଥରେ ଆଲୋଚନା କରିବା ତାଙ୍କୁ ରାଜ୍ୟ ସରକାରଙ୍କଠୁ ମିଳୁଥିବା କ'ଣ କଳାକାର ଭତ୍ତା ପାଉଛନ୍ତି? ଆପଣ ରାଜ୍ୟ ସରକାରଙ୍କର କଳାକାର ଭତ୍ତା ପାଉଛନ୍ତି? ନାଇଁ ସାର୍, କିଛି ଏପର୍ଯ୍ୟନ୍ତ ଆମେ କଳାକାର ଭତ୍ତା ବୋଲି ଆଗରୁ ତ ଆମେ ଜାଣିନଥିଲୁ, ବର୍ତ୍ତମାନ ଶୁଣିଲୁ ବର୍ଷେ ପରେ ହେଲାଣି କଳାକାର ଭତ୍ତା ପାଇଁ। ଆଉ କଳାକାର ଭତ୍ତା ଏପର୍ଯ୍ୟନ୍ତ ଆମେ ପାଇପାରୁନୁ, ଆପ୍ଲାଏ କରିଛୁ ଏପର୍ଯ୍ୟନ୍ତ ପାଇନୁ। ଯାହା ଆପଣମାନେ ଶୁଣିପାରୁଥିଲେ ଯେ କି ତାଙ୍କେ ରାଜ୍ୟ ସରକାରଙ୍କର କଳାକାର ଭତ୍ତାରୁ ବଞ୍ଚିତ ରହିଛନ୍ତି, ଏହା ହେଉଛି ଆମର ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯାହାକି କଳାକାରମାନେ ଯିଏକି ତାଙ୍କର ସୁମଧୁର ଗୀତ ମାଧ୍ୟମରେ ଲୋକମାନଙ୍କୁ ସତର୍କତା ବାର୍ତ୍ତା ଦେଉଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ସରକାର କୌଣସି କଳାକାର ଭତ୍ତା ମଧ୍ୟ ଏମାନଙ୍କୁ ସାମିଲ କରୁନାହାନ୍ତି। ଏହା ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଦୁଇ ଭାଇ ଜ୍ୟୋତିପ୍ରକାଶ ଏବଂ ଶାନ୍ତି ପ୍ରକାଶଙ୍କର ସଙ୍ଗୀତ। ଅନ୍ଦପୁରରୁ ହରେଶ କୁମାର ଖିଲଙ୍କ ନ୍ୟୁଜ୍ ଅର୍ଗସ୍ 13।